ଜୟ ଜଗନ୍ନାଥ ବନ୍ଧୁମାନେ, ମୋ ନାମ ଆଦିତ୍ୟ ପଣ୍ଡା। ଆଜି ମୁଁ ତୁମକୁ ଗୋଟେ ସତ୍ୟ କଥା କହିବାକୁ ଚାହେଁ। ଜୀବନରେ ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ନିଜକୁ ଦୁର୍ବଳ ଭାବିବା। ଆମେ ଅନେକ ସମୟ ଭାବୁ, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ସହଯୋଗ ନାହିଁ, ମୋ ଭାଗ୍ୟ ଖରାପ। କିନ୍ତୁ ବନ୍ଧୁମାନେ, ଏହି ପୃଥିବୀରେ ଯେତେ ଲୋକ ସଫଳ ହେଇଛନ୍ତି, ସେମାନେ ସବୁ ଶୂନ୍ୟରୁ ଆରମ୍ଭ କରିଥିଲେ। ଜୀବନ ଗୋଟେ ପରୀକ୍ଷା ଭଳି। ଏଠାରେ କେବେ ସହଜ ପ୍ରଶ୍ନ ମିଳିବ, କେବେ କଠିନ ପ୍ରଶ୍ନ ମିଳିବ। କିନ୍ତୁ ଯେଉଁମାନେ ହାର ମାନନ୍ତି ନାହିଁ, ସେମାନେ ଦିନେକ ନିଶ୍ଚୟ ଜିତନ୍ତି। ଗୋଟେ ଛୋଟ ଉଦାହରଣ ଭାବନ୍ତୁ। ଗୋଟେ ଚାଷୀ ଥିଲେ। ସେ ପ୍ରତିଦିନ କ୍ଷେତରେ କାମ କରୁଥିଲେ। କେବେ ବର୍ଷା ହୁଏନି, କେବେ ଫସଲ ନଷ୍ଟ ହୁଏ। ତଥାପି ସେ ଚାଷୀ କେବେ ଚେଷ୍ଟା ଛାଡ଼ିଲେ ନାହିଁ, କାରଣ ସେ ଜାଣିଥିଲେ, ଆଜି ନୁହେଁ ତ କାଲି ପରିଶ୍ରମ ଫଳ ଦେବ। ବନ୍ଧୁମାନେ, ଜୀବନରେ ସବୁଠୁ ବଡ଼ ଶକ୍ତି କ'ଣ ଜାଣିଛ? ସେହିଟା ହେଉଛି ବିଶ୍ୱାସ। ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, କାରଣ ଭଗବାନ କେବେ ମଧ୍ୟ ପରିଶ୍ରମୀ ଲୋକଙ୍କୁ ଖାଲି ହାତେ ଫେରାନ୍ତି ନାହିଁ। ଜୀବନରେ କଷ୍ଟ ଆସିବ, ଲୋକେ ତୁମକୁ ହସିବେ, କେହି କହିବ ତୁମେ ପାରିବ ନାହିଁ। କିନ୍ତୁ ମନେ ରଖ, ଆଜି ଯେମାନେ ହସୁଛନ୍ତି, କାଲି ସେମାନେ ତୁମର ସଫଳତା ଦେଖି ତାଳି ପିଟିବେ। ତେଣୁ କେବେ ମଧ୍ୟ ହାର ମାନନ୍ତୁ ନାହିଁ। ଯଦି ତୁମେ 10 ଥର ହାରିଲେ, ତେବେ 11 ଥର ଚେଷ୍ଟା କର, କାରଣ ସଫଳତା ସବୁବେଳେ ଶେଷ ଚେଷ୍ଟା ପରେ ଆସେ। ମନେ ରଖ, ଆଜି ତୁମେ ଯେତେ କଷ୍ଟ କରୁଛ, ସେହି କଷ୍ଟ ଦିନେକ ତୁମର ଗର୍ବ ହେବ। ସେହି ଦିନ ଆସିବ, ଯେତେବେଳେ ତୁମେ ପଛକୁ ଦେଖି କହିବ, ଧନ୍ୟବାଦ ସେହି କଷ୍ଟକୁ, ଧନ୍ୟବାଦ ସେହି ସମସ୍ୟାକୁ, ଯାହା ମୋତେ ଶକ୍ତିଶାଳୀ କରିଦେଲା। ବନ୍ଧୁମାନେ, ଆଜିଠାରୁ ଗୋଟେ ପ୍ରତିଜ୍ଞା କର। ଭୟକୁ ନୁହେଁ, ସ୍ୱପ୍ନକୁ ଶୁଣିବି। ହାରକୁ ନୁହେଁ, ଚେଷ୍ଟାକୁ ବାଛିବି। ଯଦି ତୁମେ ନିଜ ସ୍ୱପ୍ନ ପାଇଁ ଲଢ଼ିବ, ପୃଥିବୀର କୌଣସି ଶକ୍ତି ତୁମକୁ ସଫଳ ହେବାରୁ ରୋକିପାରିବ ନାହିଁ। ତେଣୁ ଉଠ, ନୂତନ ଆରମ୍ଭ କର ଆଉ ନିଜ ସ୍ୱପ୍ନକୁ ସତ୍ୟ କର। ଧନ୍ୟବାଦ।